ଏ ଭାଇରେ, କ'ଣ କହିବି, ଆଜି ବାଟରେ ଆଇଲା ବେଳେ ଜବର ବଡ଼ ଢେମେଣା ଦେଖିଲି। ଆ କେଡ଼େ ସ୍ପିଡ଼ରେ ସେ ଚାଲିଗଲା କିରେ? ହଁ, ଆରେ ତୋର କିଛି ହେଇନି ଟି? ନାଇଁ ନାଇଁ, କିଛି ହେଇନି ଯେ, କିନ୍ତୁ ମୁଁ ଭାବୁଛି ଆମ ଢେମେଣା ହେଲା ୱାର୍ଲଡର ବହୁତ ସ୍ପିଡ଼ରେ ଦୌଡ଼ୁଥିବା ସାପ। ହଁ, ତୁ ଠିକ୍ କହୁଛୁ ଯେ ଢେମେଣା ଜୋରରେ ଯାଏ, କିନ୍ତୁ ଟପ୍ ୱାନ୍ରେ ବ୍ଲାକ୍ ମାମ୍ବା। ବ୍ଲାକ୍ ମାମ୍ବା, ଇଏ କେଉଁ ସାପ ବେ? ଏହି ସାପ ମୁଖ୍ୟତଃ ଆଫ୍ରିକା ପଟେ ଦେଖିବାକୁ ମିଳେ। ଏହା କିଙ୍ଗ କୋବ୍ରା ପରେ ଦ୍ୱିତୀୟ ବିଷାକ୍ତ ବା ଡେଞ୍ଜରିୟସ୍ ସାପ। ବ୍ଲାକ୍ ମାମ୍ବା କହିବାର କାରଣ, ଏହି ସାପର ପାଟି ଭିତରକୁ ଦେଖିବ, ପୁରା ବ୍ଲାକ୍ ଥିବ। ସେଥିପାଇଁ ଏହି ସାପକୁ ବ୍ଲାକ୍ ମାମ୍ବା କୁହାଯାଏ। ଆଉ ସ୍ପିଡ୍ ସ୍ପିଡ୍ ବିଷୟରେ କହିଲେ, 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଏ। ଏହି ସାପ ଯଦି ଆପଣଙ୍କୁ କାମୁଡ଼ିଲା, ତାହେଲେ 20 ମିନିଟ୍ରେ ଆପଣ କଥାବାର୍ତ୍ତା କରିପାରିବେନି। 2 ଘଣ୍ଟା ଭିତରେ ଆପଣଙ୍କର ଅର୍ଗାନ୍ ଫେଲ୍ ହେଇଯିବ।